କାର୍ରେ କୁମ୍ଭକର୍ଣ୍ଣ ଯେଉଁଠି ନିଦ ଲାଗିଲା ଶୋଇଗଲେ। ନା ଦୁର୍ଘଟଣାର ଭୟ, ନା ପୋଲିସକୁ ଖାତିର, ନିଦରୁ ଉଠାଇବାକୁ ନାକେଦମ ପୋଲିସ। ଦେଖନ୍ତୁ ରାଜଧାନୀ ଭୁବନେଶ୍ୱର ଜୟଦେବ ବିହାର ଛକର ଏହି ଦୃଶ୍ୟ। ରାସ୍ତା ମଝିରେ କାର୍ ଅଟକାଇ କିଭଳି ଶୋଇଯାଇଛନ୍ତି ଏହି ବାବୁ। ବୁଧବାର ରାତି ପାଖାପାଖି ବାରଟା ହେବ। ଏହି ବାବୁ ଜଣକ କାର୍ଟିକୁ ଆଣି ରାସ୍ତା ମଝିରେ ରଖିଦେଲେ। ନିଦ ଏମିତି ଆସିଲା ଯେ ଆଉ ବିଳମ୍ବ ନକରି ସିଟ୍ ରିକ୍ଲାଇନ୍ କରି ନିଘୋର ନିଦରେ ଶୋଇଗଲେ। ସୌଭାଗ୍ୟବଶତଃ କୌଣସି ଅଘଟଣ ପୂର୍ବରୁ ପହଞ୍ଚି ଯାଇଥିଲା ପୋଲିସ, କିନ୍ତୁ ଡାକି ଡାକି ଥକି ଯାଇଥିଲା ପୋଲିସ। ବାବୁ କିନ୍ତୁ ଉଠି ନଥିଲେ। ଶୁଣନ୍ତୁ କ'ଣ କହୁଛି ପୋଲିସ। ଗାଡ଼ି ଚଲେଇକି ଆସୁଥିଲେ, ସେ ବୋଧେ ମଦ୍ୟପାନ କରିଛନ୍ତି। ସେ ଗାଡ଼ି ଯେତେବେଳେ ଷ୍ଟପ୍ ଦେଖିକି ଷ୍ଟପ୍ ବି କିଛି ଚାଲୁନଥିଲା ଯେ, ସେ ମଝି ରାସ୍ତା ଆସିବେ, ସେ ଗାଡ଼ିଟା ସେଠି ରଖିଦେଇକି ସେ ଶୋଇ ପଡ଼ିଛନ୍ତି। ଆଉ ଆମେ ଆମେ ଆସିଲେ ଦେଖିବେ, ଯେତେବେଳେ ତାଙ୍କୁ ଠେଲା ପେଲା ଉଠାଉଠି କରୁଛୁ ବି ସେ କିଛି ହଉନି, ଶୋଇଯାଇଛି। ପୋଲିସ ବାବୁଙ୍କ କହିବା ଅନୁସାରେ ଡ୍ରାଇଭର ଜଣଙ୍କ ନାକ ଯାଏ ନାଲି ପାଣି ପକାଇ ଦେଇଥିଲେ, ସେଥିପାଇଁ ଏଇ ଅବସ୍ଥା। ନିଶାରେ ନା ଖୋଲିଲା ଆଖି, ନା ଚାଲିଲା ହାତ, ରାସ୍ତା ମଝିରୁ ଆଉ ଆଗକୁ ଯାଇପାରିଲେନି। ନିଶାରେ ଚୁର ଏହି ଡ୍ରାଇଭର ସୌଭାଗ୍ୟକୁ କେଉଁଠି ଦୁର୍ଘଟଣା ଘଟାଇ ନାହାନ୍ତି। ଠିକଣା ସମୟରେ ପାଟ୍ରୋଲିଂ ଟିମ୍ ଦେଖିବାରୁ ଏକ ବଡ଼ ଅଘଟଣ ଏଡ଼ାଇ ଦେଲା ପୋଲିସ। ବ୍ୟୁରୋ ରିପୋର୍ଟ, ଦର୍ଗଷ୍ଟ 13।